ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନାରୀମାନଙ୍କର ଯେଉଁ ପ୍ରଥମ ଋତୁକାଳ ଆରମ୍ଭ ହୁଏ, ପ୍ରଥମେ ଯେଉଁ ଋତୁ ଆରମ୍ଭ ହୁଏ, ତ ସେଦିନ କେଉଁ ମାସ, ତିଥି, ନକ୍ଷତ୍ର, ବାର, ଏ ଚାରୋଟି କାଳର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେ ଋତୁକାଳରେ ସେଦିନ କି ବାର ପଡ଼ିଥିଲା, ନକ୍ଷତ୍ର କ'ଣ, ତିଥି କ'ଣ, କେଉଁ ମାସ, ୟାର ପ୍ରଭାବ ସେଇ ନାରୀର ସମ୍ପୂର୍ଣ୍ଣ ଜୀବନଶୈଳୀ ଉପରେ ପଡ଼ିଥାଏ। ମାସର, ବାରର, ନକ୍ଷତ୍ରର, ତିଥିର ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ପ୍ରଥମ ଋତୁକାଳର। ସେଇ ବିଷୟରେ ଆଲୋଚନା କରିବା, କେଉଁ ମାସରେ ନାରୀ ପ୍ରଥମ ଋତୁ ଅବସ୍ଥା ହେଲେ ତା'ର ଜୀବନଶୈଳୀ ଉପରେ, ତା ପାରିବାରିକ ବା ସାଂସାରିକ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି, ତା'ର କ'ଣ ଘଟଣା କିଛି ଆଗକୁ କି କିଭଳି ଘଟଣା ଘଟିବ, ଏ ବିଷୟରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଯେକୌଣସି ନାରୀ ଯଦି ଜ୍ୟେଷ୍ଠ ମାସରେ ପ୍ରଥମ ଋତୁ ଆରମ୍ଭ ହେଉଛି ତା'ର ଜ୍ୟେଷ୍ଠ ମାସରେ, ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେ ନାରୀଟି ପ୍ରାୟତଃ ଅଧିକାଂଶ ନାରୀ ବିଧବା ହିଁ ହୋଇଥାଏ। ଯଦି ଜ୍ୟେଷ୍ଠ ମାସରେ ପ୍ରଥମ ଋତୁକାଳ ଆରମ୍ଭ ହେଉଛି, ତ ତା'ର ଏଇଟା ହେଉଛି ବୈଧବ୍ୟ ଲକ୍ଷଣ। ଜୀବନରେ ତା'ର ଦାମ୍ପତ୍ୟ ଜୀବନ ଉପରେ ଏହା ସମ୍ପୂର୍ଣ୍ଣ ପ୍ରଭାବ ପକାଇଥାଏ, ବୈଧବ୍ୟ ଲକ୍ଷଣ ଦେଖାଇଥାଏ। ଇଏ ହେଉଛି ଯଦି ଜ୍ୟେଷ୍ଠ ମାସରେ ହୁଏ। ତାପରେ ଯଦି ଶ୍ରାବଣ ଆଉ ଆଶ୍ୱିନ ମାସରେ ହୁଏ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶ୍ରାବଣ ଆଶ୍ୱିନ ଏଇ 2 ମାସରେ ଯଦି ନାରୀର ପ୍ରଥମ ଋତୁକାଳ ଆରମ୍ଭ ହେଉଛି, ତ ପ୍ରାୟତଃ ସେ ନାରୀ ସନ୍ତାନ, ତା ଗର୍ଭର ସନ୍ତାନ କଷ୍ଟ ପାଏ, ତା ଗର୍ଭରେ ସନ୍ତାନ ନଷ୍ଟ ହୁଅନ୍ତି, ସନ୍ତାନ ହେତୁକ ପୀଡ଼ା ତାକୁ ବହୁତ ସହିବାକୁ ପଡ଼ିବ। ଯଦି ଶ୍ରାବଣ ଆଉ ଆଶ୍ୱିନ ମାସରେ ତା'ର ପ୍ରଥମ ଋତୁକାଳ ଆରମ୍ଭ ହେଉଛି, ଗର୍ଭସ୍ଥ ସନ୍ତାନ ତା'ର ନଷ୍ଟ ହୋଇଯାଆନ୍ତି ବା ସେ ସନ୍ତାନ ବଞ୍ଚନ୍ତି ନାହିଁ। ସନ୍ତାନ ହେତୁକ ସିଏ ଚିରଦିନ ଦୁଃଖିନୀ ହେଇକି ରହିଥାଏ। ତାପରେ ଯଦି ଭାଦ୍ରବ ମାସରେ ଏବଂ କାର୍ତ୍ତିକ ମାସରେ, ଭାଦ୍ରବ ଆଉ କାର୍ତ୍ତିକ, ଯଦି ଭାଦ୍ରବ ମାସରେ ପ୍ରଥମ ଋତୁକାଳ ଆରମ୍ଭ ହେଉଛି, ତ ସେ ନାରୀ କ'ଣ ହେଉଛି ନା ଜୀବନ ସାରା, ସାରା ଜୀବନ କେବଳ ରୋଗରେ ହିଁ ପୀଡ଼ିତ ରହିବ, ନାନାଦି ପ୍ରକାର ରୋଗରେ ହିଁ ସେ ପୀଡ଼ିତ ରହିବ। ଶରୀର କଷ୍ଟ ଚିରଦିନ କାଳ ପାଇଁ ତା'ର ରୋଗ ସମ୍ପୂର୍ଣ୍ଣ ଛାଡ଼ିବ ନାହିଁ, ସବୁଦିନ ରୋଗର ଯନ୍ତ୍ରଣା ହିଁ ସେ କାଳତିପାତ କରିବ। ଦର୍ଶକ ବନ୍ଧୁ, ଯଦି କାର୍ତ୍ତିକ ମାସରେ ହେଉଛି ପ୍ରଥମ ଋତୁକାଳ, ସେ ନାରୀ କ'ଣ ହେବ ନା ଦୁଇ କୂଳର ପିତାହାର ଏବଂ ତା'ର ଶାଶୁ ଶ୍ୱଶୁର ଦୁଇ କୂଳ ପାଇଁ ସେ ନିନ୍ଦା, ଏମିତି କିଛି କାର୍ଯ୍ୟ କରିବ, ଏମିତି କିଛି କର୍ମ କରିବ ଯେମିତି ଦୁଇ କୂଳକୁ ନିନ୍ଦା ଆସିବ, ସମ୍ପୂର୍ଣ୍ଣ ଦୁଇ କୂଳକୁ ସିଏ ନିନ୍ଦାର ଅପବାଦ ବା ଏଇଭଳି ଜିନିଷ କିଛି କାର୍ଯ୍ୟ କରିବ। ତ ଦର୍ଶକ ବନ୍ଧୁ, ଏଇ 5ଟି ମାସ, ଯଦି ଏଇ 5ଟି ମାସରେ ନାରୀର ପ୍ରଥମ ଋତୁକାଳ ଆରମ୍ଭ ହେଉଛି, ତ ଏଇ ଯେଉଁ ଘଟଣାମାନ ଘଟିବ ଏଇଟା ନିଶ୍ଚିନ୍ତ ଭାବରେ ଘଟିବ। ତେଣୁକରି ଯଦି ଆପଣମାନେ ଜାଣୁଛନ୍ତି ଏଇ ମାସରେ ନାରୀର ପ୍ରଥମ ଋତୁକାଳ ଆରମ୍ଭ ହେଉଛି, ତା ପାଇଁ ସମ୍ପୂର୍ଣ୍ଣ ରୂପରେ କିଛି ପ୍ରତିକାର କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।